ଗଛଟିଏ ମୁଁ ଗଛଟିଏ। ପିଉସୀଙ୍କ ବଗିଚାରେ ଗଛଟିଏ ଥିଲା। ସେହି ଗଛ ଉପରେ ଗୁଣ୍ଡୁଚି ମୂଷାକୁ ଦେଖି ମୁଁ ପଚାରିଲି, ପିଉସୀ, ତୁମେ ଏଇ ଗୁଣ୍ଡୁଚି ମୂଷାକୁ କେଉଁଠୁ କିଣିଲ? ମୁଁ ବି ନେବି, ତାକୁ ପାଳିବି। ପିଉସୀ କହିଲେ, ମୋ ବଗିଚାରେ ଗଛ ଅଛି। ଗଛ ଥିବାରୁ ଗୁଣ୍ଡୁଚି ମୂଷା ଆପଣା ଛାଏଁ ଆସିଯାଉଛି। ଗଛ ଉପରକୁ ଦେଖ, ପକ୍ଷୀମାନେ ବସିଛନ୍ତି। ସେହି ପକ୍ଷୀମାନଙ୍କୁ ମୁଁ ପାଳି ନାହିଁ। ଗଛ ଥିବାରୁ ସେମାନେ ଆସିଯାଉଛନ୍ତି। ତୁ ନିଜ ଘରର ବଗିଚାରେ ଗଛ ଲଗାଇ ଦେ। ତାହା ହେଲେ ଗୁଣ୍ଡୁଚି ମୂଷା ଆସିବେ, ପକ୍ଷୀମାନେ ବି ଆସିବେ। ଗଛ ଛାଇରେ ତତେ ଖେଳିବାକୁ ଭଲ ଲାଗିବ। ହଁ ପିଉସୀ, ଆମ ଗୁରୁମା ଦିନେ କହୁଥିଲେ, ଗଛ ପରା କିଣିଆ ଜାଣେ। ସେହି ମର୍ମରେ ସେ ଆମକୁ ଗୀତଟିଏ ଗାଇ ଶୁଣାଇଥିଲେ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ। ସେବା ଯତନରେ ପାଳିଲେ ମୋତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛାତ ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳ ବିଷ ପିଇବି, ଅମ୍ଳଜାନ ମଧୁ ପରଷି ଦେବି। ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି, ଯୁଗ ଯୁଗ ଧରି ସେବା କରିବି। ତୁମ ଓଠେ ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଆରେ ବାଃ, ସୁନ୍ଦର କବିତାଟିଏ। ପ୍ରକୃତରେ ତୁ ଜାଣିଥା, ଗଛ ବି କଥା କହେ। ତେଣୁ ଆଗ ଗଛ, ଆଉ ସବୁ ପଛ।